ଗତକାଲି କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ ବୃକ୍ଷ ମହାତ୍ମା ବିଷୟରେ କିଛି ଶ୍ଲୋକ ପଢ଼ିଥିଲେ, ଯେଉଁ ଶ୍ଲୋକରେ ଆମେ ଆଲୋଚନା କରିଥିଲେ କ'ଣ ନା ଭଗବାନ ଶ୍ରୀକୃଷ୍ଣ ଗୋଟେ ବୃକ୍ଷର ମହାତ୍ମା ବିଷୟରେ ଆମକୁ କିଛି ଉପଦେଶ ଦେଇଛନ୍ତି ବା କହିଛନ୍ତି। ଆମେ ତା'ର ମହତ୍ତ୍ୱ ଏଇ ବିଷୟକୁ ପଢ଼ି ଭଲ ଭାବରେ ବୁଝିବା। ତାହେଲେ ପିଲାମାନେ, ମୁଁ ତୁମକୁ ଯାହା ପଢ଼େଇଥିଲି କାଲି, ତୁମ ତୁମେମାନେ ସମସ୍ତେ ବୁଝିପାରିଛ ତ ଭଲ ଭାବରେ? ଯଦି ନ ବୁଝିପାରିଥାଅ, ତାହେଲେ ମୁଁ ଆଉଥରେ ମଧ୍ୟ ପଢ଼େଇ ଦେବି, ବୁଝେଇ ଦେବି। ତାହେଲେ ଆମେ ଯେତିକି ପର୍ଯ୍ୟନ୍ତ ପଢ଼େଇଥିଲେ, ତାପର ଶ୍ଲୋକ ପାଖରୁ ଆରମ୍ଭ କରିବା। ତାହେଲେ ଚାଲ ପିଲାମାନେ, ଆମେ ଦେଖିବା। ତାହେଲେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି ଆମକୁ ନା ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ବୃକ୍ଷ ଆମକୁ ବିଭିନ୍ନ କଷ୍ଟ ଦେ କଷ୍ଟ ସହିକିରି ଆମକୁ କେତେ ଖୁସି ଆଉ ଶାନ୍ତି ଦେଇଥାନ୍ତି ଏବଂ ପର ପାଇଁ ସବୁବେଳେ କାମ କରିଥାନ୍ତି ଏବଂ ସେ ଆମର ଜୀବିକା ହୋଇଥାଏ। ତାହେଲେ ଦେଖିବା ଆମେ ପର ଶ୍ଲୋକରେ ଆଉ କ'ଣ କହିଛନ୍ତି ଭଗବାନ। ନା କହିଛନ୍ତି, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। କହିଛନ୍ତି ଯେ ସୁଜନ ଘରେ ଯେହ୍ନେ ଯାଇ, ଅର୍ଥ ସୁ ମାନେ ଭଲ, ଜନ ମାନେ ଲୋକ, ଭଲ ଲୋକର ଘରକୁ ଯେହ୍ନେ ଯାଇ। ତାହେଲେ ଆମେ ଭଲ ଲୋକର ଘର ଯେତେବେଳେ ବି ଯାଇଥାଉ, ଅତିଥି ନିରାଶ ନୁହଇ, ଆମେ କେବେ ବି ନିରାଶ ନୁହେଁ, ମାନେ ନିରାଶ ହୋଇନଥାଉ। ତାହେଲେ ପିଲାମାନେ, ତୁମେ ଯେତେବେଳେ ଭଲ ଲୋକର ଘରକୁ ବୁଲି ଯାଇଥାଅ, ସେଠୁ କ'ଣ ତୁମ ସହିତ ସମସ୍ତେ ଭଲ ବ୍ୟବହାର କରିଥାନ୍ତି କି ନାହିଁ? ସେଠି କ'ଣ ତୁମକୁ କେହି ଖରାପ ବ୍ୟବହାର କରିଥାନ୍ତି କି ନାହିଁ? ସମସ୍ତେ ଭଲ ବ୍ୟବହାର କରନ୍ତି, ଆମକୁ ଆପଣେଇ ନେଇଯାଆନ୍ତି, ଆମର ବହୁତ ସେବା ଯତ୍ନ ମଧ୍ୟ କରିଥାନ୍ତି। ସେହିପରି ଭଗବାନ ଶ୍ରୀକୃଷ୍ଣ ଏହି ପଦ୍ୟରେ କହିଛନ୍ତି ଯେ ଯେପରି ଗୋଟେ ଭଲ ଲୋକରୁ ଘରକୁ ଗଲେ ଆମେ କେବେ ନିରାଶ ହୋଇ ଫେରି ନଥାଉ, ସେହିପରି ବୃକ୍ଷ ହେଉଛି ଆମ ପାଇଁ ସୁଜନ ପରି ହେଲା। ତାହେଲେ ବୃକ୍ଷ ପାଖରୁ ବି ଆମେ କେବେ ନିରାଶ ହୋଇ ଫେରି ନଥାଉ। ସେ ଆମକୁ କ'ଣ ଦେଇଥାଏ, ସେଇଟା ତ ଆମେ ପର ଶ୍ଲୋକରେ ବୁଝିବା। ତାହେଲେ ପିଲାମାନେ ଦେଖ, ଆମେ ପର ଶ୍ଲୋକକୁ ଯିବା। କହୁଛି, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। କ'ଣ କହୁଛନ୍ତି ନା ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ତାହେଲେ ସୁଜନ ମାନେ ଭଲ ଲୋକର ଘରକୁ ଗଲେ ଆମର କେତେ ଅତିଥି ସତ୍କାର ହୋଇଥାଏ ନା? ସେହିପରି ବୃକ୍ଷ ଆମକୁ କ'ଣ ଦିଏ ନା ପତ୍ର କୁସୁମ ଫଳ ଛାଇ। ତାହେଲେ ପତ୍ର ଦିଏ, ଫୁଲ ଦିଏ, ଛାଇ ମଧ୍ୟ ଦିଏ। ମୂଳ ବକୁଳ ଦାରୁ ଦେଇ, ଦେଖ ମୂଳ ବି ଦିଏ। ତୁମେ ମୂଳ କ'ଣ କର ନା ମୂଳ କାମରେ ତୁମେ ଲଗାଅନି? କ'ଣ କର ନା ଆଗରୁ ସବୁ ଚେରମୂଳି ଯେଉଁ ଔଷଧ ଥିଲା, ଶୁଣିଥିବ ପିଲାମାନେ, ଚେରମୂଳିକା ବିଭିନ୍ନ ପ୍ରକାର ଗଛର ଚେରକୁ ଆଣି ତାକୁ ବାଟି ତାକୁ ବିଭିନ୍ନ ପ୍ରକାର ରୋଗରୁ ସମ ପାଇଁ ସେ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ତାହେଲେ ଆମେ କ'ଣ ଜାଣିଲେ ନା ପତ୍ର କୁସୁମ ଫଳ ଛାଇ ମୂଳ ବକଳ। ବକଳ ମାନେ ଯେତେବେଳେ ମଣିଷମାନେ ପ୍ରଥମ ଜନ୍ମ, ତାପରେ ଯେତେବେଳେ ମଣିଷ ଲାଜ ବା ସେମାନଙ୍କ ଭିତରେ କିଛି ଏଇସବୁ ଜିନିଷ ହେଇଥିଲା, ସେମାନେ ସବୁ କ'ଣ କରିଥିଲେ ନା ବକଳ ପିନ୍ଧିଥିଲେ। ସେତେବେଳେ ତ ଆଉ କପଡ଼ା ପତ୍ର ନଥିଲା। ସେମାନେ କ'ଣ କରିଥିଲେ ନା ଗଛର ବକଳକୁ ପିନ୍ଧିଥିଲେ। ତାହେଲେ ସେ ବକଳ ତୁମକୁ କିଏ ଦେଇଥିଲା ନା ସେଇ ବୃକ୍ଷ ହିଁ ଦେଇଥିଲା। ଦାରୁ ଦେଇ, ଦାରୁ ମାନେ ହେଉଛି କାଠ ହେଲା। ଦାରୁରେ କ'ଣ ଭଗବାନ ମାନେ ଜଗନ୍ନାଥଙ୍କର ହେଉଛି ନିଜେ ସ୍ୱୟଂ ଭଗବାନ ବି ଦାରୁରେ ତିଆରି ହୋଇଛନ୍ତି ଏବଂ ଦାରୁରେ ତୁମେ ବିଭିନ୍ନ ପ୍ରକାର ଘରର ଆସବାବପତ୍ର ଜିନିଷପତ୍ର ବି ତିଆରି କରୁଛ। କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହାକୁ ସାଜି ବାଡ଼ କଣ୍ଟା। ଆଉ କ'ଣ କହୁଛି ନା କ୍ଷାର ଅଙ୍ଗାର ଭସ୍ମ ଅଠା ଏଇସବୁ ଜିନିଷ ମଧ୍ୟ ଆମକୁ କିଏ ଦେଇଥାଏ? ବୃକ୍ଷ ଦେଇଥାଏ। ଆଉ କ'ଣ ନା ଗୃହକୁ ସାଜି ବାଡ଼ କଣ୍ଟା। ତାହେଲେ ତମେ ଘରକୁ ସଜେଇବା ପାଇଁ ତମେ କ'ଣ କରିଥାଅ ନା କଣ୍ଟା ବି ବାଡ଼େଇ ଥାଅ। ତାପରେ ଶ୍ଲୋକରେ ଦେଖିବା, ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ତାହେଲେ ଆଉ କ'ଣ ଭଗବାନ କହିଛନ୍ତି ଆମକୁ ନା ବୃକ୍ଷ ଏତେ ପ୍ରକାରର ସେବା ଆମର କରିକି କ'ଣ କରେ ନା ନିତ୍ୟ ଏ ପର ଉପକାରୀ, ନୀତି ସେ ପରର ଉପକାର କରିଥାଏ। ତାହେଲେ ବୃକ୍ଷ ଆମର ନୀତିଦିନ ବହୁତ ସେବା ଏବଂ ଉପକାର କରିଥାଏ। ତାହେଲେ ପିଲାମାନେ, ଆମେ ତାପର ଶ୍ଲୋକକୁ ଯିବା, ଦେଖିବା କ'ଣ ଲେଖା ହେଇଛି। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ସେ କହୁଛି, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଅର୍ଥାତ୍ ବୃକ୍ଷଙ୍କ ପରି ହୋଇ ଆମେ ସଂସାର ମଧ୍ୟରେ ଦେହ ବହି, ଆମ ଯେଉଁ ସଂସାର ମଧ୍ୟରେ ଆମେ ଯେଉଁ ବଞ୍ଚିବା କିପରି ନା, ମନ ବଚନେ ଧନ କରି ଯେ ହୋଏ ପର ଉପକାରୀ। ମନ ବଚନେ ଧନେ କରି ଯେ ହୁଏ ପର ଉପକାରୀ। ଅର୍ଥ ଆମ ମନକୁ, ଆମ ବଚନକୁ ଧ୍ୟାନ କରି, ଗୋଟେ ଧ୍ୟାନରେ ରଖି ଯେ ପରର ଉପକାର କରିଥାନ୍ତି। ତାହେଲେ କିଛି ଲୋକ ଅଛନ୍ତି, ମନରେ ଭାବନ୍ତି ଗୋଟେ, କଥାରେ କୁହନ୍ତି ଗୋଟେ, କାର୍ଯ୍ୟରେ କରିଥାନ୍ତି ଆଉ ଗୋଟେ। କିନ୍ତୁ ଆଉ ସେମିତି ନୁହେଁ। କ'ଣ ନା, ମନ ବଚନ ସବୁ ଏକ କରି ଆମେ କ'ଣ କରିବା? ପରର ଉପକାର କରିବା। ତାପରେ ଶ୍ଲୋକରେ ଦେଖିବା କ'ଣ ଲେଖା ହେଇଛି। ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। କ'ଣ କହିଛନ୍ତି ନା, ଦିନ ହରନ୍ତି ଦୁଃଖ ସୁଖେ। ଯେଉଁ ଦିନ, ଦିନ ମାନେ ଦିନ ଜନ, ମାନେ ସେ ଗରିବ ହୁଅନ୍ତୁ କି ଯାହା ବି ଲୋକ ହୋଇଥାନ୍ତୁ, ତାହେଲେ ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ହେଲା, ତାହେଲେ ତାହାର ଯେଉଁ ଦୁଃଖ ସୁଖକୁ ଭଗବାନ ହରଣ କରିଥାନ୍ତି ଏବଂ ସେ କ'ଣ ଧନ୍ୟ ହୋଇକି ପରଲୋକକୁ କ'ଣ ପରଲୋକରେ ବାସ କରିଥାଏ। ତାହେଲେ ଦିନ ମାନେ ଏଠି ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଭଗବାନ ହରନ୍ତି ତାହାର ଦୁଃଖ ସୁଖ ଏବଂ ସେ ଲୋକ ଇହଲୋକ ବା ପରଲୋକକୁ ଯାଇଥାଏ। କାହାର ନା, ଯାହାର କ'ଣ ମନ ବଚନ ଗୋଟିଏ କଥା କହୁଥାଏ ଏବଂ ସେ ଦିନ ରାତି କ'ଣ ଲୋକମାନଙ୍କର ସେବା କରୁଥାଏ। ତାହେଲେ ଦେଖିବା ତାପରେ କ'ଣ ଲେଖିଛନ୍ତି ଭଗବାନ। ତାପରେ ଭଗବାନ କହିଛନ୍ତି, ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ମାନେ ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ, ଅର୍ଥ ଫୁଲ ଫଳର ଦଳରେ କି ଗଛର ଲମ୍ବ ଡାଳ ତଳେ। ତାପରେ ଦେଖିବା, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଅର୍ଥାତ୍ ଫୁଲ ଫଳର କ'ଣ ସେ କହିଛନ୍ତି? ଫୁଲ ଫଳର ଦଳରେ, ଫୁଲ ଫଳର ଦଳ ତଳେ ବା ଦଳରେ, ତରୁର ଲମ୍ବ ଡାଳ ତଳେ। ଅର୍ଥାତ୍ ଫୁଲ ଫଳର ଯେଉଁ ଦଳ ଦଳରେ, ଯେଉଁ ଗଛମାନଙ୍କର ଡାଳ ତଳେ କ'ଣ ଅଛି ନା, ମିଳିଲେ ଯମୁନାର ଲାଗେ। ମାନେ ମିଳିଲେ ଯମୁନାର ଲାଗେ, ଅର୍ଥାତ୍ ଫୁଲ ଫଳ ଭରା ସେ ଯେଉଁ ଦଳ ବା ଯମୁନାରେ, ସେ ଯେଉଁ ଯମୁନା ନଦୀରେ ସେ ଯେଉଁ ଦଳ ଲାଗିକି ହେଇଥାଏ, ହେଇଅଛି ଏବଂ ତା ଉପରେ ସେ ଯେଉଁ ମାନେ ବୃକ୍ଷର ଯେଉଁ ଛାଇ ଅଛି, ଡାଳର ଛାଇ, ସେ ତଳେ ତାହେଲେ ଗୋରୁମାନଙ୍କୁ ଧରି ଗୋପାଳ ସାଙ୍ଗମାନଙ୍କ ସହିତ ସେଠି ଯାଇ କ'ଣ ଭେଟିଲେ ବା ସେ ଜାଗାକୁ ଗଲେ। ତାପରେ ଶ୍ଲୋକରେ ଦେଖିବା କ'ଣ ଲେଖା ଅଛି। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ଅର୍ଥାତ୍ ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି, ଅର୍ଥ ସେ ଯେଉଁ ଗଛ ଛାଇ ତଳେ ଥିବା ପାଣି ବହୁତ ଥଣ୍ଡା ଅଛି, ତାହେଲେ ସେ ଥଣ୍ଡା ଜଳକୁ ପିଇକି ବୃକ୍ଷର ତଳେ ନରହରି। ନରହରି ମାନେ ଶ୍ରୀକୃଷ୍ଣ। ତାହେଲେ ପିଲାମାନେ, ଏଇଟା ମନେ ରଖିଥିବ ଯେ ଆମେ ଯେତିକି ବି ପର୍ଯ୍ୟନ୍ତ ପଦ୍ୟ ପଢ଼ିଲେଣି, ତାହେଲେ ଭଗବାନଙ୍କର କେତେ କେତେ ନାଁରେ ସମ୍ବୋଧନ କରାଯାଇଛି। ତା ପୂର୍ବରୁ ବି ମୁଁ ତୁମକୁ କହିଥିଲି ଶ୍ରୀକୃଷ୍ଣଙ୍କର ବହୁତ ସାରା ନାଁ। ତାହେଲେ ଏଠାରେ ବି ନରହରି ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ତାହେଲେ ସେ ଥଣ୍ଡା ପାଣି ପିଇକି ଶ୍ରୀକୃଷ୍ଣ କ'ଣ କରୁଛନ୍ତି? ସେ ବୃକ୍ଷ ତଳେ ବସିଛନ୍ତି। ତାପରେ ଶ୍ଲୋକକୁ ଯିବା। କୃଷ୍ଣଙ୍କୁ ଦେଖି ଗୋପ ବାଳେ କହନ୍ତି କ୍ଷୁଧାର ବିକଳେ, ସେ ରାମକୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। କ'ଣ କହିଛନ୍ତି ନା, କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାରେ ବିକଳେ। ତାହେଲେ ସେ ଯେଉଁ ଖରା ତରାରେ ବୁଲି ବହୁତ ମାନେ କ୍ଷୁଧାତୁର ହୋଇଯାଇଥିଲେ ଗୋପବାଳମାନେ, ଗୋପାଳମାନେ, ସେ କୃଷ୍ଣଙ୍କୁ ସେଠି ବସିଥିବାର ଦେଖି କହୁଛନ୍ତି କିଛି। ତାହେଲେ ସେ ରାମ କୃଷ୍ଣର ଅଗ୍ରତ ନମୟୀ ଦାସ ଜଗନ୍ନାଥ। ସେ ରାମକୃଷ୍ଣଙ୍କ ଆଗରେ ଯେଉଁ ଆମର ଯିଏ କବି ଅଛନ୍ତି, କବି ଥିଲେ, ଯିଏକି ଆମର ଏଇ ଯେଉଁ ବୃକ୍ଷର ମହାତ୍ମା ବିଷୟରେ ଲେଖିଥିଲେ, ତାଙ୍କ ନାଁ ତ ପିଲା ମନେ ଥିବ। କ'ଣ କ'ଣ ତାଙ୍କ ନାଁ ନା, ଜଗନ୍ନାଥ ଦାସ। ତାହେଲେ ସେଇ କୃଷ୍ଣଙ୍କ ଆଗରେ ଜଗନ୍ନାଥ ଦାସ ଏସବୁ ନମସ୍କାର ଜଣେଇ କ'ଣ ଏସବୁ ପଦ୍ୟକୁ, ତାଙ୍କ ଶ୍ରୀମୁଖର କଥାକୁ ଏଇ ପଦ୍ୟ ମାଧ୍ୟମରେ ଆମ ଆଗରେ ଆଲୋଚନା କରିଛନ୍ତି। ତାହେଲେ ପିଲାମାନେ, ଆମର ଆଜି ଅଷ୍ଟମ ଶ୍ରେଣୀର ପ୍ରଥମ ବିଷୟ ବୃକ୍ଷ ମହାତ୍ମା ବିଷୟ ସରିଗଲା। ମୁଁ ତୁମକୁ ବହୁତ ଭଲ ଭାବରେ ବୁଝାଇ ବି ଦେଇଛି। ତୁମେମାନେ ଗୋଟେ କାମ କରିବ, କୋଶ୍ଚିନ୍ କିଛି ଲେଖିବା ପୂର୍ବରୁ ସବୁବେଳେ କପିରେ ତୁମେ ନିଜେ ନିଜେ କିଛି ସର୍ଟ କୋଶ୍ଚିନ୍ ତିଆରି କରିବ। ଆଉ ମୁଁ ଯେପରି କହିଥିଲି, କବି ପରିଚୟ ବର୍ଣ୍ଣନା କରିବା ସହିତ ଶ୍ଲୋକର ଅର୍ଥ ବ୍ୟାଖ୍ୟା ଲେଖିଲେ ତୁମେ ନିଜେ ଲଙ୍ଗ କୋଶ୍ଚିନ୍ ବି ଲେଖିପାରିବ। ତାହେଲେ ପିଲାମାନେ, ଆଶା କରିବି ଭିଡ଼ିଓରେ ତୁମେ ସବୁ ବୁଝିଥିବ। ଯଦି ନ ବୁଝିଥିବ ବି ମୋତେ ଜଣେଇବ। ମୁଁ ଏତିକି ତୁମକୁ କହିବି ଯେ ମୁଁ ତୁମ ସହିତ ସବୁବେଳେ ଅଛି। ମୋତେ ଢେର ସାରା ଭଲ ପାଇବା ଦିଅ, ଆଉ ମୁଁ ତୁମ ପାଇଁ ଏମିତି ନୂଆ ନୂଆ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି। ତାହେଲେ ପିଲାମାନେ, ଆମେ ପର କ୍ଲାସ୍ରେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଧନ୍ୟବାଦ।